ଆଉ ଆମ ଏରିଆରେ ଆଗ ଭଳିଆ ଭସାଣି ଫସାଣି କରି ହବନି ନା ସାଉଣ୍ଡ ଟିକେ ନାହିଁ ଆଉ କଣ ଆମେ ଶୁଣିବେ ବାକି ଭାଇ ମାନେ ପୁରା ଫୁଲ ଜୋସ୍ ଅଛନ୍ତି କଣ ଗର୍ଦା ଉଠିବ ମାନେ ଗାଈ ଦେଖିବା ତ ଜୋସ୍ କେମିତି ଆଉ ଥରେ ମୁଁ କହିବାକୁ ଚାହିଁବି ଗର୍ଦା ଉଠିବ ଶକ୍ତି ଦି ଏଙ୍ଗ୍ରି ସ୍ପାଇଡର ଆମର ଏଠି ଏତେ ସୁନ୍ଦର ସାଉଣ୍ଡ ପରିବେଷଣ କିଏ କଲା ଏତେ ମଧୁର ବାସ୍ ଯେମିତି ଖାସ୍ ସେମିତି ଆବେ ଅନୁଗୁଳର ମାର୍କ ମାରାଡି ଯେ ହଁ ଆଉ ଅନୁଗୁଳର ମାର୍କା ମାରାଡି ଯେ ଅନୁଗୁଳ ଟଙ୍କା ସିପୁ ଜାଣିନି ସାଙ୍ଗ ତୁ ଜାଣିନୁ କି ଇଏ ପୁରା ଆମ ସିନୁ ଭାଇ ଡିଜେ ସିନୁ ଭାଇର ଏଡେ ସୁନ୍ଦର ଡିଜେ ଆଉ କି ସୁମଧୁର ବଧୁଛନ୍ତି ରେ ତାହେଲେ ସବୁ ବସାଣି କି ତାକୁ ଜାଣିବା ଆଉ କଣଟା ସିନୁ ଭାଇକି ଡାକି ଦେଖି ଆଉ ଦୀପଦ ଦେଖିବା ବାବା ଦେଇଲ ସ୍ପାଇଡର ଅଲ୍ଟିମେଟ ପାୱାର ଦ ମ୍ୟୁଜିକ ମାଫିଆ ଶକ୍ତି DJTN Production. ताकि हम इन सबका प्राण बजा सके।